ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଶୁଭ ଲଗନରେ ଗାଇ ଉଠୁ ଆମେ, ଶୁଭ ଲଗନରେ ଗାଇ ଉଠୁ ଆମେ, ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ, ସ୍ୱାଗତମ୍ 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 ସ୍ୱାଗତମ୍। ଆମେ ସବୁ ଯେତେ ଭଉଣୀ ଭାଇ, ପାଠ ପଢ଼ି ଦିନ ଦେବୁ ବିତାଇ, ପଢ଼ିବୁ ଯେ ପାଠ ଲଗାଇ ମନ, ରଖିଯିବୁ ଦେଶ ମାଟିର ମାନ, ରଖିଯିବୁ ଦେଶ ମାଟିର ମାନ। ସ୍ୱାଗତମ୍ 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 ସ୍ୱାଗତମ୍। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।